श्री राम। तात अनल कर सहज सुभाऊ, हिमत ही निकट जाई नहीं काऊ। गए समीप सो अवसि न साई, असि मन्मथ महेश की नाई। ହେ ତାତ, ଅଗ୍ନିର ଏହା ଏକ ସହଜ ସ୍ୱଭାବ ଯେ ତା ପାଖରେ ବରଫ କଦାପି ପଶିପାରିବ ନାହିଁ। ଯଦି ପଶିବ ତେବେ ଅବଶ୍ୟ ନଷ୍ଟ ହୋଇଯିବ। ମହାଦେବ କାମଦେବଙ୍କର ସମ୍ବନ୍ଧ ମଧ୍ୟ ଠିକ୍ ସେହିପରି ବୋଲି ବୁଝିବାକୁ ପଡ଼ିବ। ହିୟ ହରସେ ମୁନି ବଚନ ସୁନି, ଦେଖି ପ୍ରୀତି ବିଶ୍ୱାସ, ଚଲେ ଭବାନୀ ନାଇ ଶିରୀ, ଗଏ ହିମାଚଲ ପାସ। ତ ପାର୍ବତୀଙ୍କର ବଚନ ଶୁଣି ତାଙ୍କର ପ୍ରେମ ତଥା ବିଶ୍ୱାସ ଦେଖି ମୁନିମାନେ ମନେ ମନେ ଅତ୍ୟନ୍ତ ପ୍ରସନ୍ନ ହେଲେ। ସେମାନେ ଭବାନୀଙ୍କ ନିକଟରେ ନତମସ୍ତକ ହୋଇ ସେଠାରୁ ଚାଲିଗଲେ, ଯାଇ ହିମାଚଳଙ୍କ ପାଖରେ ପହଞ୍ଚିଗଲେ। ସବୁ ପ୍ରସଙ୍ଗ ଗିରିପତି ସୁନାମା, ମଦନ ଦହନ ଶୁନି ଅତି ଦୁଃଖ ପାବା। ବହୁରି କହେ ରତି କର ବରଦାନା, ଶୁନି ହିମବନ୍ତ ବହୁତ ସୁଖ ମାନା। ସେମାନେ ପର୍ବତରାଜଙ୍କୁ ସବୁ ଘଟଣା ଶୁଣାଇଲେ। କାମଦେବ ଭସ୍ମ ହୋଇଯାଇଥିବା କଥା ଶୁଣି ହିମାଚଳ ବଡ଼ ଦୁଃଖିତ ହେଲେ, କିନ୍ତୁ ରତିଙ୍କୁ ବରଦାନ ମିଳିଥିବା କଥା ଶୁଣି ସେ ଅତ୍ୟନ୍ତ ଖୁସି ହୋଇଗଲେ। ହୃଦୟ ବିଚାରି ଶମ୍ଭୁ ପ୍ରଭୁତାଇ, ସାଦର ମୁନି ବରଲିଏ ବୋଲାଇ। ସୁଦିନୁ ସୁନମ ଖତୁ ସୁଘରି ସଚାଇ, ବେଗି ବେଦ ବିଧି ଲଗନ ଧରାଇ। ମନେ ମନେ ଶିବଙ୍କର ପ୍ରଭାବ ବିଚାର କରି ହିମାଚଳ ସେଠାକାର ଶ୍ରେଷ୍ଠ ମୁନିମାନଙ୍କୁ ଆଦରପୂର୍ବକ ଡକାଇଲେ। ସେମାନଙ୍କର ପରାମର୍ଶ କ୍ରମେ ଶୁଭ ଦିନ, ଶୁଭ ନକ୍ଷତ୍ର, ଶୁଭ ସମୟ ସ୍ଥିର କରାଇ ବେଦ ବିଧି ଅନୁଯାୟୀ ଶୀଘ୍ର ବିବାହ ଲଗ୍ନ ସ୍ଥିର କରିଦେଲେ। ପୁତ୍ରୀ ସପ୍ତରି ଚିହ୍ନ ସୋଇ ଦିହ୍ନି, ଗହି ପଦ ବିନୟ ହିମାଚଲ କିନ୍ନି। ଯାଇ ବିଧି ତିନ୍ନି ଦିନ୍ନି ସ୍ୱପାତି, ବାଚତ ପ୍ରୀତି ନ ହୃଦୟ ସମାତି। ତାପରେ ଲଗ୍ନ ପତ୍ରିକାଟି ସପ୍ତ ଋଷିଙ୍କୁ ନେଇ ଦେଇ ସେମାନଙ୍କର ଚରଣ ଧରି ସେ ବିନୟ ପ୍ରକାଶ କଲେ। ସେମାନେ ସେହି ଲଗ୍ନ ପତ୍ରିକାଟି ନେଇ ବ୍ରହ୍ମାଙ୍କୁ ଦେଲେ। ତାହା ପାଠ କରି ବ୍ରହ୍ମାଙ୍କ ଆନନ୍ଦ ସୀମା ରହିଲା ନାହିଁ। ଲଗନ ବାଚି ଅଜ ସବହି ସୁନାଇ, ହରସେ ମୁନି ସବ ସୁରମ ସମୁଦାଇ। ସୁମନ ବୃଷ୍ଟି ନଭ ବାଜନ ବାଜେ, ମଙ୍ଗଲ କଲଶ ଦଶହୁଁ ଦିଶି ସାଜେ। ବ୍ରହ୍ମା ଲଗ୍ନ ପତ୍ରିକାଟି ପଢ଼ି ସମସ୍ତଙ୍କୁ ଶୁଣାଇ ଦେଲେ। ତାହା ଶୁଣି ସକଳ ମୁନି ଦେବ ସମୁଦାୟ ହର୍ଷିତ ହୋଇଗଲେ। ଆକାଶରୁ ପୁଷ୍ପ ବୃଷ୍ଟି ହେବାକୁ ଲାଗିଲା, ବିବିଧ ବାଦ୍ୟ ବାଜି ଉଠିଲା ଏବଂ ଦଶ ଦିଗରେ ମଙ୍ଗଳ କଳସ ସଜାଇ ଦିଆଗଲା। ଲଗେ ସାବରନ ସକଲ ସୁର, ବାହନ ବିବିଧ ବିମାନ, ହୋହି ସଗୁନ ମଙ୍ଗଲ ଶୁଭଦ, କରହି ଅପଛରା ଗାନ। ଦେବତାମାନେ ନିଜ ନିଜର ବିଭିନ୍ନ ପ୍ରକାର ବାହନ ବିମାନ ସଜାଇବାକୁ ଲାଗିଲେ। ଶୁଭପ୍ରଦ ମଙ୍ଗଳ ଲକ୍ଷଣମାନ ଦେଖାଗଲା ଏବଂ ଅପ୍ସରାମାନେ ଗୀତ ଗାଇଲେ। ଶିବ ହିଁ ଶମ୍ଭୁଗନ କରହି ସିଙ୍ଗାରା, ଜଟା ମୁକୁଟ ଏହି ମୋରୁ ସମାରା। କୁଣ୍ଡଲ କଙ୍କନ ପହି ଇରେ ବ୍ୟାଲା, ତନ ବିଭୂତି ପଟ କେହେରି ଛାଲା। ଶିବଙ୍କର ଗଣମାନେ ଶିବଙ୍କୁ ବେଶ କରିବାକୁ ଲାଗିଲେ। ଶିବଙ୍କ ଜଟା ଗୁଡ଼ିକୁ ମୁକୁଟ କରି ତା ଉପରେ ଗୋଟିଏ ସର୍ପକୁ ମଉଡ଼ ପରି ଖଞ୍ଜିଦେଲେ। ଶିବ ସର୍ପମାନଙ୍କୁ କୁଣ୍ଡଳ କଙ୍କଣ କରି ପିନ୍ଧିଲେ। ସେ ଦେହରେ ଭସ୍ମ ବୋଳିଦେଲେ ଏବଂ ବସ୍ତ୍ର ରୂପେ ବ୍ୟାଘ୍ର ଚର୍ମ ପିନ୍ଧିଲେ। ଶଶିଲଲାଟ ସୁନ୍ଦର ଶିର ଗଙ୍ଗା, ନୟନ ତାନି ଉପବୀତ ଭୁଜଙ୍ଗା। ଗରଲ କଣ୍ଠ ଉର ନର ଶିରମାଲା, ଅଶିବ ବେଶ ଶିବ ଧାମ କୃପାଲା। ତାଙ୍କର ସୁନ୍ଦର ଲଲାଟରେ ଚନ୍ଦ୍ରମା, ମସ୍ତକରେ ଗଙ୍ଗା, ତିନୋଟି ନେତ୍ର, ସ୍କନ୍ଦରେ ସର୍ପର ଉପବୀତ, କଣ୍ଠରେ ଗରଳ, ବକ୍ଷରେ ନରମୁଣ୍ଡମାଳା ଶୋଭା ପାଇଲା। ଏପରି ଭାବରେ ତାଙ୍କର ବେଶ ଅଶୁଭ ହେଲେ ମଧ୍ୟ ସେ ନିଜେ ଥିଲେ ମଙ୍ଗଳର ଧାମ, କୃପାଳୁ। କରତି ଶୂଳ ଅରୁ ତମରୁ ବିରାଜା, ଚଲେ ବସହି ଚଢ଼ି ବାଜହି ବାଜା। ଦେଖି ଶିବହିଁ ସୁର ତ୍ରିୟ ମୁସୁକାହିଁ, ବର ଲାୟକ ଦୁଲହୀନ ଜଗ ନାହିଁ। ତାଙ୍କର ଗୋଟିଏ ହସ୍ତରେ ତ୍ରିଶୂଳ, ଅନ୍ୟ ହସ୍ତରେ ଡମ୍ବରୁ ବିରାଜିତ ହୋଇଥାଏ। ସେ ବୃଷଭରେ ଚଢ଼ି ବାହାରି ପଡ଼ିଲେ। ବାଜା ବାଜୁଥାଏ। ତାଙ୍କୁ ଦେଖି ଦେବାଙ୍ଗନାମାନେ ମୁରୁକି ମୁରୁକି ହସି କୁହାକୁହି ହେଉଥାନ୍ତି, ଏପରି ବରଜୁ ସଂସାରରେ ଯୋଗ୍ୟ କନ୍ୟା ମିଳିବ ନାହିଁ। ବିଷ୍ଣୁ ବିରଞ୍ଚି ଆଦି ସୁର ଭ୍ରାତା, ଚଢ଼ି ଚଢ଼ି ବାହନ ଚଲେ ବରତା। ସୁର ସମାଜ ସବ ଭୀତି ଅନୁପା, ନହିଁ ବରାତ ଦୁଲହ ଅନୁରୂପା। ବିଷ୍ଣୁ ଓ ବ୍ରହ୍ମା ଆଦି ଦେବତାମାନେ ନିଜ ନିଜର ବାହନ ଚଢ଼ି ବରଯାତ୍ରୀଙ୍କର ଶୋଭାଯାତ୍ରାରେ ଚାଲିଗଲେ। ଦେବଗଣ ସବୁ ପ୍ରକାର ଅନୁପମ, ପରମ ସୁନ୍ଦର ଦେଖାଯାଉଥିଲେ, କିନ୍ତୁ ସେହି ଶୋଭାଯାତ୍ରା ବରର ଅନୁରୂପ ହୋଇନଥିଲା। ବିଷ୍ଣୁ କହା ଅସି ବିହସି ତବ, ବୋଲି ସକଲ ଦିଶିରାଜ। ବିଲଗ ବିଲଗ ହୋଇ ଚଲହୁ ସବ, ନିଜ ନିଜ ସହିତ ସମାଜ। ଏହା ଲକ୍ଷ୍ୟ କରି ଭଗବାନ ବିଷ୍ଣୁ ଦିଗପାଳଙ୍କୁ ଡାକି ହସି ହସି କହିଲେ, ଆପଣମାନେ ସମସ୍ତେ ନିଜ ନିଜର ଅଲଗା ଅଲଗା ଦଳ କରି ଚାଲନ୍ତୁ। ବର ଅନୁହାରି ବାରତନ ଭାଇ, ହାସି କରେ ହଉଁ ପରପୁର ଯାଇ। ବିଷ୍ଣୁ ବଚନ ଶୁନି ସୁର ମୁସୁକାନେ, ନିଜ ନିଜ ସେନ ସହିତ ବିଲଗାନେ। ଭାଇ, ଆମର ଇଏ ଶୋଭାଯାତ୍ରା ବରଙ୍କ ଯୋଗ୍ୟ ନୁହେଁ। ଆମେ ଅନ୍ୟ ନଗରକୁ ଯାଇ ଉପହାସର ପାତ୍ର ହେବା ନା କ'ଣ? ଭଗବାନ ବିଷ୍ଣୁଙ୍କର କଥା ଶୁଣି ଦେବତାମାନେ ମୁରୁକି ମୁରୁକି ହସିଲେ ଏବଂ ଆପଣା ଆପଣା ସେନା ସହିତ ଅଲଗା ଅଲଗା ଦଳ ହୋଇ ଚାଲିଲେ। ମା ମନହି ମନ ମହେଶ ମୁସୁକାହିଁ, ହରି କେ ବିଜ୍ଞ ବଚନ ନହିଁ କାହିଁ। ଅତି ପ୍ରିୟ ବଚନ ସୁନତ ପ୍ରିୟ କାରେ, ଭୃଙ୍ଗି ପ୍ରେରି ସକଲ ଗଣଟା ଟେରେ। ଏହା ଦେଖି ମହାଦେବ ମନେ ମନେ ହସିଲେ, କହିଲେ, ବିଷ୍ଣୁ ଭଗବାନଙ୍କର ଅଟ୍ଟାଳିଆ ଥଟ୍ଟାଳିଆ କଥା ଗଲା ନାହିଁ। ନିଜର ପ୍ରିୟ ବିଷ୍ଣୁଙ୍କର ଏ